ତୁଳା ରାଶି 1/6/2026 ମସିହା ପର୍ଯ୍ୟନ୍ତ ବୃହସ୍ପତି ନବମ, ଶନି ଷଷ୍ଠ, ରାହୁ ଯୋଗ। ବୃହସ୍ପତି ନବମରେ ଯଶ, ସମ୍ମାନ, ସାମାଜିକ ପ୍ରତିଷ୍ଠା ଏସବୁ କ୍ଷେତ୍ରରେ ଉନ୍ନତି ଆସିବ ଏବଂ ରାଜନୈତିକ ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଅତ୍ୟଧିକ ଶୁଭ ଫଳ ସେମାନେ ପାଇବେ। ରାଜନୈତିକ କ୍ଷେତ୍ରରେ ତାଙ୍କର ଉପରିସ୍ଥ ଯେଉଁମାନେ ଅଛନ୍ତି ସେମାନେ ତାଙ୍କୁ ଭଲ ପାଇବେ ବା ତାଙ୍କର ସହଯୋଗ ପାଇବେ, ତାଙ୍କର ଶୁଭ ଦୃଷ୍ଟିରେ ରହିବେ ଏବଂ ତାଙ୍କର ସମ୍ମାନ ବଢ଼ିବ। ସବୁ ବର୍ଗର ବ୍ୟବସାୟୀମାନେ, କ୍ରୀଡ଼ା ବ୍ୟବସାୟୀମାନଙ୍କର ବ୍ୟବସାୟର ଉନ୍ନତି ଘଟିବ, ନୂତନ ବ୍ୟବସାୟର ସୁଯୋଗ ଜୁଟିବ, ବ୍ୟବସାୟର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ ଏବଂ ବେପାର ବାଣିଜ୍ୟ ବଢ଼ିବ ଏବଂ ନୂତନ ବ୍ୟବସାୟର ସୁଯୋଗ ସୃଷ୍ଟି ହେବ ଏବଂ ଆର୍ଥିକ ଆୟର କିଛି ଅଂଶ ସଞ୍ଚୟରେ ବିନିଯୋଗ କରିବେ। ସେମାନଙ୍କର ସ୍ଥିତି ହେବ। କର୍ମଜୀବୀମାନଙ୍କର କର୍ମରେ ଉନ୍ନତି, ପ୍ରମୋସନ୍, ପଦସ୍ଥ ଅଧିକାରୀଙ୍କ କୃପା ଏସବୁ ଲାଭ କରିବେ ଏବଂ ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି ସେମାନଙ୍କର ଚାକିରି ପାଇବାର ସୁଯୋଗ ସୃଷ୍ଟି ହେବ। ବାରମ୍ବାର ଯେଉଁଥିରେ ଅସଫଳ ହେଉଥିଲେ ସେମାନେ ସଫଳତା ପାଇବେ ଏବଂ କର୍ମରେ ସେମାନେ ନିଯୁକ୍ତି ପାଇବେ। ବୈବାହିକ କର୍ମ ଯେଉଁମାନେ ବିବାହ ବିଳମ୍ବ ଘଟିଥିଲା, ବିବାହ ହୋଇପାରୁନଥିଲା, ଆଗରୁ ଅଷ୍ଟମ ବୃହସ୍ପତି ଥିବା ହେତୁ ସେମାନଙ୍କର ବୈବାହିକ କର୍ମଟି ସମ୍ପନ୍ନ ହେବ ଏବଂ ଭଲ ପାତ୍ରରେ ଭଲ ଜାଗାରେ ସେମାନଙ୍କର ବିବାହ ପ୍ରସ୍ତାବ ଆସିବ ଏବଂ ସେଠି ଆପଣଙ୍କର ବିବାହ ସମ୍ପନ୍ନ ହୋଇପାରେ କିମ୍ବା ଠିକ୍ଠାକ୍ ହୋଇପାରେ। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି ସେମାନଙ୍କ ପ୍ରେମରେ ସଫଳତା ପାଇବେ ଏବଂ ସେମାନଙ୍କ ପ୍ରେମ ମଜବୁତ ହେବ। ଶିକ୍ଷାର୍ଥୀମାନେ ଉଚ୍ଚଶିକ୍ଷା ପାଇବେ, ଶିକ୍ଷାରେ ଉନ୍ନତି କରିବେ ଏବଂ ଶିକ୍ଷାରେ ସେମାନଙ୍କର ଭଲ ନମ୍ବର ଆସିବ ଏବଂ ଯେତିକି ପାଠ ପଢ଼ୁଛନ୍ତି ସେ ଅନୁସାରେ ତାଙ୍କର ରେଜଲ୍ଟ ତା'ଠାରୁ ଅଧିକା ଆସିବ ଏବଂ ସେମାନେ ଉଚ୍ଚଶିକ୍ଷା ପାଇବେ ଏବଂ ଯଶ ସମ୍ମାନ ବାପା ମାଆଙ୍କର ରଖିବେ। ଗୃହିଣୀମାନଙ୍କର ଆର୍ଥିକ ସଂସ୍କାର ଆସିବ, ପାରିବାରିକ ଶାନ୍ତି ବଢ଼ିବ, ସମ୍ମାନ ବଢ଼ିବ ଏବଂ ତାଙ୍କ କଥାକୁ ସମସ୍ତେ ଘର ଗ୍ରହଣ ଯୋଗ୍ୟ ହେବ ବା ତାଙ୍କ କଥାକୁ ସମସ୍ତେ ରଖିବେ। ଏ ସମସ୍ତ ଜିନିଷ ଆପଣଙ୍କର 1/6/2025 ମସିହା ପର୍ଯ୍ୟନ୍ତ ହେବ। 1/6/2025 ମସିହା ପରେ 26 ମସିହା ପରେ ବୃହସ୍ପତି ଦଶମ ହୋଇଯାଉଥିବା ହେତୁ ଆପଣଙ୍କର କର୍ମରେ କିଛିଟା ଅଶାନ୍ତି ବା ଅସ୍ଥିରତା ସୃଷ୍ଟି ହେବ। ବ୍ୟବସାୟୀମାନଙ୍କର କର୍ମଚାରୀ ସମସ୍ୟା, ଆର୍ଥିକ ସ୍ଥିତି ସମସ୍ୟା ଏବଂ ଟ୍ରାନ୍ସପୋର୍ଟେସନ ସମସ୍ୟା, କିଣା ବିକାରେ କିଛିଟା ବ୍ୟତିକ୍ରମ ଘଟିବ। କର୍ମଜୀବୀମାନଙ୍କର କର୍ମରେ କିଛି ଅସ୍ଥିରତା, ସ୍ଥାନାନ୍ତର ଏବଂ କର୍ମ ପ୍ରତି ଅନାଗ୍ରହ ବା ଯେଉଁ ଯେତିକି କାମ କରୁଛନ୍ତି ସେ ଅନୁସାରେ ଫଳ ପାଇବେ ନାହିଁ ଏବଂ ଯେଉଁମାନେ ଚାକିରି ଥାଏ ସେମାନଙ୍କର ଚାକିରିରେ ସୁଯୋଗ ସୃଷ୍ଟି ହେବ ନାହିଁ ବା ସେମାନେ ଚାକିରିରେ ଅସଫଳ ହେବେ। ବିଦ୍ୟାର୍ଥୀମାନେ କର୍ମରେ ମନୋଯୋଗ କରିବେ ନାହିଁ ବା ମନୋନିବେଶ କରିବେ ନାହିଁ ଏବଂ ସେମାନେ ଯେଉଁ ପାଠ ପଢ଼ୁଛନ୍ତି ସେ ଅନୁସାରେ ରେଜଲ୍ଟ ଆସିବ ନାହିଁ। କ୍ରୀଡ଼ାବିତମାନଙ୍କର ପରିଶ୍ରମ ତୁଳନାରେ ସଫଳତା ପାଇବେ ନାହିଁ ଏବଂ କ୍ରୀଡ଼ାରେ ଅବନତି ଘଟିବ। ଗୃହିଣୀମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ପାରିବାରିକ ସମସ୍ୟା ଦେଖାଦେବ ଏବଂ ଅକ୍ଟୋବର ମାସ ପରେ କନ୍ୟା ତୁଳା ରାଶିର ସମସ୍ତ ବ୍ୟକ୍ତିମାନଙ୍କର କିଛିଟା ଅଶୁଭ ଫଳ ପାଇବ। କିନ୍ତୁ ତାପରେ ଆପଣଙ୍କର ବୃହସ୍ପତି ଏକାଦଶ ହୋଇଯାଉଥିବାରୁ ସିଂହକୁ ବୃହସ୍ପତି ଗଣିଲା ପରେ ଆପଣଙ୍କର ବୃହସ୍ପତି ଏକାଦଶ 4 ମାସ ପାଇଁ କେବଳ ତୁଳା ରାଶିର ବ୍ୟକ୍ତିମାନେ ଦଶମ ବୃହସ୍ପତି ହୋଇଥିବା ହେତୁ ସେହି ସମୟ ପର୍ଯ୍ୟନ୍ତ ସବୁ ବର୍ଗର ବ୍ୟକ୍ତିମାନେ କିଛିଟା ଅଶୁଭ ଫଳ ପାଇବେ। ଏହାପରେ ସେମାନଙ୍କର ବହୁତ ଶୁଭ ଫଳ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ତୁଳା ରାଶିର ସର୍ବବର୍ଗର ବ୍ୟକ୍ତିମାନେ ଅତ୍ୟଧିକ ଶୁଭ ଫଳ ପାଇବେ ଏବଂ ସେମାନଙ୍କର ସମସ୍ତ କ୍ଷେତ୍ରରେ ଉନ୍ନତି ଆସିବ। କେବଳ 4 ମାସ ପାଇଁ ସେମାନଙ୍କର କର୍ମରେ, ବ୍ୟବସାୟୀମାନଙ୍କର ବ୍ୟବସାୟରେ, କ୍ରୀଡ଼ାବିତମାନଙ୍କର କ୍ରୀଡ଼ାରେ, ଶିକ୍ଷାର୍ଥୀମାନଙ୍କର ଶିକ୍ଷାରେ, ଗୃହିଣୀମାନଙ୍କର ତାଙ୍କ ଗୃହ ଭିତରେ ଏସବୁ କ୍ଷେତ୍ରରେ 4 ମାସ ପାଇଁ କିଛି ସମସ୍ୟା ଉପୁଜିଲେ ମଧ୍ୟ ଏପଟେ ଷଷ୍ଠ ଶନି ଏବଂ ଏକାଦଶ କେତୁ, ପଞ୍ଚମ ରାହୁ ଏସବୁ କ୍ଷେତ୍ର ଉଚ୍ଚ ସ୍ଥାନରେ ବା ଭଲ ସ୍ଥାନରେ ରହିଥିବା ହେତୁ ଏବଂ ତୁଳା ରାଶି ଯେଉଁଦିନ ଆପଣଙ୍କର ଚନ୍ଦ୍ର ରୋହିଣୀ ବୃଷରେ ଆପଣଙ୍କର ନୂଆବର୍ଷ ପଡ଼ୁଥିବାରୁ ତେଣୁକରି ଆପଣଙ୍କର ତୁଳା ରାଶିର ସବୁ ବର୍ଗର ବ୍ୟକ୍ତିମାନେ ଶୁଭ ଫଳ ପାଇବେ। କେବଳ ତାଙ୍କର ଯେଉଁ 4 ମାସ ଅଶୁଭ ରହୁଛି ସେଥିପାଇଁ ସେମାନେ ବୃହସ୍ପତିଙ୍କର ଯନ୍ତ୍ର କିମ୍ବା କବଚ ଧାରଣ କରିପାରନ୍ତି, ନକଲେ ମଧ୍ୟ ସେମାନଙ୍କର ବିଶେଷ କିଛି ଅସୁବିଧା ହେବ ନାହିଁ। ତେଣୁକରି ତୁଳା ରାଶିର ସବୁ ବର୍ଗର ବ୍ୟକ୍ତିମାନେ ଅତ୍ୟଧିକ ଶୁଭ ଫଳ ପାଇବେ। ସେମାନଙ୍କ ପାଇଁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ସେମାନେ ଅତ୍ୟଧିକ ଗୋଚରରେ ଜାତକରେ ଯେତେ ଖରାପ ଫଳ ଥିଲେ ମଧ୍ୟ ସେମାନେ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। କାରଣ ଷଷ୍ଠ ଶନି ସମସ୍ତ ପ୍ରକାରର ଆରୋଗ୍ୟର ବ୍ୟବସ୍ଥା ହେବ, ସେମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ତେଣୁ ତୁଳା ରାଶିର ବ୍ୟକ୍ତିମାନଙ୍କର କୌଣସି ପ୍ରତିକାରର ଆବଶ୍ୟକତା ନାହିଁ।